To subscribe my channel, please click here. करे रायना केमती भल खेलदेलु करे ନାଇଁ ମ୍ୟାଚ୍ ପୂର୍ବରୁ କୋହଲି ଆଇଥିଲା ଆଉ ମୋତେ ଡରେଇଲା କହିଲା ଯଦି ଆଜି ଭଲ ନ ଖେଳିବୁ ଶଳା ଭୋଜି ପଇସା ସବୁ ତୁ ଦେବୁ। अबे तू तो चांदा दबा पाई डरिया पिला नुह आमे तते जेती जानते तू सब बेले चांदा दऊ सत कथाटा कोन कहूनु। ଭାଇ କୁଆଡ଼ୁ ପଇସା ଆସିବ ବର୍ଷେ ହେଲା ଘରେ ବସିଛି ଏ ଶଳା କୋହଲି ମୋତେ ଟିମ୍ରେ ନେଉନି କି ମୋତେ କିଛି ଆଡ଼ଭର୍ଟାଇଜମେଣ୍ଟ ମିଳୁନି ହେକଡ଼ୁ ବି ପଇସା ପତ୍ର କିଛି ବାହାରୁନି। ସ୍ତ୍ରୀଟା ବାହା ହେଇଗଲି ଯେ ଶଳା ବହୁତ ବଡ଼ ଖର୍ଚ୍ଚି ବାହାରିଲା ଖାଲି କହୁଛି ଇଆଡ଼େ ବୁଲିଯିବା ହିଆଡ଼େ ବୁଲିଯିବା ଆଉ ପଇସା ପତ୍ର ତ ବିଲକୁଲ ପାଖରେ ନାହିଁ ଆଉ କେମିତି କ'ଣ କରିବି ସେଥିପାଇଁ ମୁଁ ଡରୁଛି ଭୋଜି ପଇସା ଦେବା ପାଇଁ। ମୋ ଆକାଉଣ୍ଟରେ 1000 ଟଙ୍କା ପଡ଼ିଛି ମାଆଙ୍କୁ କେଉଁଠୁ ଆଣିକି ପଇସା ଦେବି କହିଲ। ଶଳା ତମ ଟିମ୍ରେ ଏମିତି ଡରୁଛନ୍ତି ଭାଇ ମୁଁ ହେଇଥିଲେ ବି ଖେଳିଥାନ୍ତି ରେ ପୁଅ। भाई मो कथा छाड़ धपन कौन भाई खेली जान ताकू कहते जदि भल न खेलु आम समस्त को लेकिन ढाबारे खाया को तू ହଉ ଯା।